ଦୁର୍ନୀତିର ପ୍ରୟୋଗଶାଳା ପାଲଟିଛି ରାଉରକେଲା ମହାନଗର ନିଗମ। ବିକାଶ ପାଇଁ ଆସୁଛି କୋଟି କୋଟି ଟଙ୍କା, ମାତ୍ର ନିମ୍ନମାନର କାମ କରି ଟଙ୍କା ଚଳୁ କରୁଛନ୍ତି ଅଧିକାରୀ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମିଲିଭଗତରେ ବଡ଼ ଘୋଟାଲା। ରାଉରକେଲା ମହାନଗର ନିଗମର ବିକାଶ ପାଇଁ ମୁକ୍ତା ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଆସିଛି 10 କୋଟି ଟଙ୍କା। ବର୍ଷା ଜଳକୁ ସଂରକ୍ଷିତ ରଖି ଭୂତଳ ଜଳସ୍ତର ବୃଦ୍ଧି କରିବା ଲକ୍ଷ୍ୟରେ ନିର୍ମାଣ ହେଉଛି ପିଟ୍। ସରକାରୀ ଜାଗା, ଅଫିସ, ସ୍କୁଲ ଭଳି ସ୍ଥାନରେ ଏହି ପିଟ୍ ନିର୍ମାଣ କରାଯାଉଛି। ଗୋଟେ ପିଟ୍ ନିର୍ମାଣ ପାଇଁ ପ୍ରାୟ ଖର୍ଚ୍ଚ ହେଉଛି 30,000 ଟଙ୍କା। ବର୍ତ୍ତମାନ ସୁଦ୍ଧା ନିର୍ମାଣ ସରିଲାଣି 800 ପିଟ୍। ଲକ୍ଷ୍ୟ ରହିଛି 2,000ରୁ ଉର୍ଦ୍ଧ୍ୱ ପିଟ୍ ନିର୍ମାଣ। ମାତ୍ର ନିର୍ମାଣ ହେଉଥିବା ପିଟ୍ରେ ନା ସଞ୍ଚୟ ହେଉଛି ବର୍ଷା ଜଳ, ନା ଆସୁଛି କୌଣସି କାମରେ। କେଉଁଠି ଭୂସ୍ଥଳରୁ ଉଚ୍ଚ ସ୍ଥାନରେ ପିଟ୍ ନିର୍ମାଣ ହୋଇଛି ତ ଆଉ କେଉଁଠି ନାଳକଡ଼ରେ। ମୁକ୍ତା ଯୋଜନା ଜରିଆରେ ମହିଳାମାନଙ୍କୁ କାମ ଦିଆଯିବ, ସ୍ୱାବଲମ୍ବୀ କରାଯିବ, ଏ ପ୍ରକାର ଏକ ପ୍ରଚାର, ଏ ପ୍ରକାର ଏକ ଚିନ୍ତାଧାରା ନେଇକି ଓଡ଼ିଶା ସରକାର କେବଳ ମହିଳାମାନଙ୍କ ଭୋଟକୁ ହାତେଇବା ପାଇଁ, ସେମାନଙ୍କୁ ପ୍ରଭାବିତ କରିବା ପାଇଁ ଏସବୁ କଥା କରୁଛନ୍ତି। ବାସ୍ତବରେ କୌଣସି ସରକାରଙ୍କର ଆନ୍ତରିକତା ନାହିଁ ଯେ କିଭଳି ଭାବରେ ଏ ଯୋଜନାଟା ଠିକ୍ରେ କାର୍ଯ୍ୟକାରୀ ହେବ। କ'ଣ ବିଭିନ୍ନ ମିଡ଼ିଆରେ ଯାହା ପ୍ରଚାର ଚାଲିଛି, 800 କେତେ ସରିଲାଣି ତେଣୁ ଆମେ ବିଭିନ୍ନ ଜାଗା ଦେଖିଛୁ ଯେଉଁଠି ହେଇଛି ଏ ପିଟ୍ ତିଆରି ହେଇଛି, କୌଣସି ପ୍ରକାର ପଇସା ଖର୍ଚ୍ଚ ହେଉଛି, 27,000 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ଜନସାଧାରଣଙ୍କର କାମର କୌଣସି ଗୋଟେ ପରସେଣ୍ଟ ବି ସେଇଟା ଆସିବ ନାହିଁ। ଯୋଜନାକୁ କାର୍ଯ୍ୟକାରୀ କରି ପଇସାକୁ ଖର୍ଚ୍ଚ କରିବା ପାଇଁ ଏ ଯେଉଁ ମ୍ୟୁନିସିପାଲ କର୍ପୋରେସନ ଆରମ୍ଭ କରିଛି, ଏଇଟା ଖାଲି ପଇସାକୁ ପାଣିରେ ଫୋପାଡ଼ିବା କଥା। କେଇ ବସ୍ତା ସିମେଣ୍ଟ ବାଲିରେ ନିମ୍ନମାନର କାମ ହୋଇଛି, କିନ୍ତୁ ବିଲ୍ ହୋଇଛି ଲକ୍ଷ ଲକ୍ଷ ଟଙ୍କାର। ଏପରିକି ଶ୍ରମିକଙ୍କ ଜରିଆରେ କାମ ନ କରାଇ ଜେସିବି ଜରିଆରେ ହେଉଛି କାମ। ଅନେକ ସ୍ଥାନରେ ଜେଇଙ୍କ ଜରିଆରେ ବିଲ୍ କରାଇ ନେଉଛନ୍ତି ଠିକାଦାର। କାମକୁ ତଦାରଖ ନ କରି ବିଲ୍ ପାସ୍ କରୁଛନ୍ତି ବିଭାଗୀୟ ଅଧିକାରୀ, ଯାହାକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି। ବିଭିନ୍ନ ରାଉଟର ବିଭିନ୍ନ ଜାଗାରେ ହେଉଛି। ଆମର ଟାର୍ଗେଟ 2000 ପିଟ୍ସ ଅଛି, ଆମେ 2000 ପିଟ୍ସ ବି ଆଚିଭ୍ କରିଦେବୁ। ଏବେ ପାଖାପାଖି 1500-1600 ସରିଗଲାଣି, ଆଉ 400-500 ପିଟ୍ସ ଚାଲିଛି। ଆମର ଆକର୍ଡିଂ ଟୁ ରୁଲ୍ସ ଗଭର୍ଣ୍ଣମେଣ୍ଟ ବିଲ୍ଡିଂସରେ ହେଉଛି, ଗଭର୍ଣ୍ଣମେଣ୍ଟ ଯେଉଁଠି ଓପେନ୍ ସ୍ପେସେସ୍ ହେଉଛି ପ୍ଲେଗ୍ରାଉଣ୍ଡସରେ ବି ଆମେ କରିପାରିବୁ, ସ୍କୁଲର ପ୍ଲେଗ୍ରାଉଣ୍ଡସରେ ବି କରୁଛୁ, କଲେଜର ପ୍ଲେଗ୍ରାଉଣ୍ଡରେ କରୁଛୁ, ଯେତିକି ଗଭର୍ଣ୍ଣମେଣ୍ଟ ଅଫିସ ଅଛି ସବୁ ଜାଗାରେ। ଠିକାଦାର ପୋଷିବାରେ ବିଭାଗୀୟ ଅଧିକାରୀ, ନିର୍ମାଣ ବେଳେ କାହିଁକି କାମର ତଦାରଖ କରୁନାହାନ୍ତି ସରକାରୀ ବାବୁ? ରାଉରକେଲାରୁ କ୍ୟାମେରାମ୍ୟାନ ରବି ଦାସଙ୍କ ସହ ଅମିୟ ରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।